ଏହା ଆଉ କିଛି ନୁହଁ କେବଳ ବେକାର କଥା ଯେ ଠିଆ ହୋଇକି ପାଣି ପିଇଲେ ଆଣ୍ଠୁଗଣ୍ଠି ବାତ ହୋଇଥାଏ। ପୁଣି ହ୍ୱାଟ୍ସଆପ୍ ୟୁନିଭର୍ସିଟି ଯୋଗୁଁ ଆମ ଦେଶରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଭାବି ନେଇଛନ୍ତି ଠିଆ ହୋଇ ପାଣି ପିଇଲେ ପାଣି ସିଧା ଆଣ୍ଠୁକୁ ଚାଲି ଯାଇଥାଏ। ଆସନ୍ତୁ ଜାଣିବା ମେଡିକାଲ ବିଜ୍ଞାନ କାହିଁକି ଏ କଥାକୁ ଗ୍ରହଣ କରୁନାହାନ୍ତି ଯେ ଛିଡା ହୋଇ ପାଣି ପିଇଲେ ଗଣ୍ଠିର ବ୍ୟଥା ବଢିଥାଏ। ଦେଖନ୍ତୁ, ଆର୍ଥ୍ରାଇଟିସ୍ ମୁଖ୍ୟତଃ ଏହି ସବୁ କାରଣ ଯୋଗୁଁ ହୋଇଥାଏ। ବଂଶଗତ, ରୋଗ ପ୍ରତିରୋଧକ ଶକ୍ତି କମ୍, ଗଣ୍ଠିରେ କିଛି ଆଘାତ, ମେଦବହୁଳତା କିମ୍ବା ବୟସର ଆଧିକ୍ୟ। ସର୍ବପ୍ରଥମେ କଥା ଏହା ଯେ ଆପଣଙ୍କର ଖାଦ୍ୟନଳୀରୁ ପାଣି କେବେ ବି ଆଣ୍ଠୁର ଗଣ୍ଠିକୁ ଯାଇପାରିବ ନାହିଁ। ଆପଣ ଛିଡା ହୋଇ କିମ୍ବା ବସିକି ପାଣି ପିଅନ୍ତୁ, ପାଣି ସିଧାସଳଖ ଆପଣଙ୍କ ପାକସ୍ଥଳୀକୁ ଯାଇଥାଏ। ସେହିଠାରୁ କ୍ଷୁଦ୍ରାନ୍ତ୍ର ଦ୍ୱାରା ଶୋଷିତ ହୁଏ, ପୁଣି ରକ୍ତରେ ମିଶେ ଓ ପୁଣି କିଡନୀ ତାକୁ ଫିଲ୍ଟର କରେ। ତୃତୀୟତଃ ଶରୀର ଭଙ୍ଗୀଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ହାଇଡ୍ରେସନ। ବସିକି ହେଉ କିମ୍ବା ଠିଆ ହୋଇକି ହେଉ ଆପଣ 3ଟି ନିୟମ ମନେ ରଖନ୍ତୁ। ପ୍ରଥମେ, ପାଣି ବେଶୀ ଥଣ୍ଡା କି ବେଶୀ ଗରମ ହୋଇନଥିବ। ଦ୍ୱିତୀୟରେ, ଏକାବେଳେ ପୁରା ବୋତଲ ପାଟିରେ ଢାଳି ଦେବେ ନାହିଁ, ଧୀରେ ଧୀରେ ପାଣି ପିଇବେ। ଓ ତୃତୀୟରେ, ଦିନକୁ 2.5ରୁ 3 ଲିଟର ପାଣି ପିଇବେ। ବାକି ଏହା ମଧ୍ୟ ବଡିର ଓଜନ ଉପରେ ନିର୍ଭର କରିଥାଏ। ଏହା ଏଥିପାଇଁ ଯେ ଡିହାଇଡ୍ରେସନ ହେଲେ ଗଣ୍ଠି ଶୁଖିଲା ହୋଇଯାଏ, ତେଣୁ ଘର୍ଷଣ ବଢିଯାଏ ଓ ଯନ୍ତ୍ରଣା ହୁଏ।